ଦେଖନ୍ତୁ ଆମ ପପୟା ଗଛରେ ପପୟା ପାଚିଛି ଆଉ ମୁଁ ଗୋଟେ ତୋଳିଛି। ତା ଦେଖନ୍ତୁ କେତେ ବଡ଼ ବଡ଼ ପପୟା ହେଇଛି। ତାକୁ ନେଇ ଆସି ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ନେଇ ଆସିଲି କାଟିବା ପାଇଁ। ଦେଖନ୍ତୁ କାଟି ସାରିଲା ପରେ ତାର କଲରକୁ ଦେଖନ୍ତୁ ପୁରା ହଳଦିଆ ହେଇଯାଇଛି ଆଉ ମଞ୍ଜି ପୁରା ଭର୍ତ୍ତି ହେଇଛି। ମଞ୍ଜି ବହୁତ ମଞ୍ଜି ଅଛି, ତାକୁ ରଖିଦେବା ଆମେ ବିହନ ପାଇଁ। ତାପରେ ପିସ୍ ପିସ୍ କାଟିକି ମୁଁ ଧୋଇକି ଗୋଟିଏ ଥାଳିରେ ରଖିଦେଲି। ତାପରେ ପାଖରେ ଯେଉଁ ପିଲାମାନେ ଛିଡ଼ା ହେଇଥିଲେ ସେମାନଙ୍କୁ ଗୋଟେ ଗୋଟେ ପିସ୍ ମୁଁ ଧରେଇ ଦେଲି। ଆଉ ମୋ ପୁଅ ପାଖକୁ ଗଲା ପରେ ସେ ଦେଖିଲା ପପୟା, ସେ ଖାଇବାକୁ ଇଚ୍ଛା କରେନି ତ ନେଇ ପଳେଇଲା ସେପଟେ। ଆଉ ଏଠି ମୋ ବଡ଼ ଯା ମାନେ ବସିଥିଲେ, ସେମାନଙ୍କୁ ଗୋଟେ ଲେଖା ଦେଇଦେଲି। ଏଠି ଗୋଟେ ଛୋଟ ଛୁଆଟି ଅଛି, ହାତ ହଲଉଛି ନେବ ବୋଲି ଖୁସିରେ। ଆଉ ତାକୁ ଗୋଟେ ଧରେଇ ଦେଲା ପରେ ଦେଖନ୍ତୁ କେତେ ଖୁସି ହେଇଗଲା ଆଉ ଖୁସିରେ କେମିତି ହସୁଛି। ତାପରେ ଦେଖନ୍ତୁ ସମସ୍ତଙ୍କୁ ଦେଇ ସାରିଲି। ତାପରେ ଦେଖନ୍ତୁ କେତେ ଖରା ହେଉଛି ଆଉ ଖରା ପାଗରେ ପପୟା ଖାଇବାକୁ ଭାରି ଇଚ୍ଛା ହୁଏ। ତ ମୁଁ ଗୋଟେ ଖାଇଦେଲି। ଆଉ ତାପରେ ରଖିଥିବା ମଞ୍ଜି ଗୁଡ଼ିକୁ ଆଣିକି ମୁଁ ଗୋଟେ ଜାଗାରେ ଧରିଲି ହାତରେ, ସେଗୁଡ଼ିକ ବିହନ କରିବା।